ସୂର୍ଯ୍ୟ ପରାଗରେ ଚମକିବ ଏହି ତିନି ରାଶିର ଲୋକମାନଙ୍କର ଭାଗ୍ୟ। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ 8 ଏପ୍ରିଲ 2024ରେ ଘଟିବାକୁ ଯାଉଛି। ହିନ୍ଦୁ ଧର୍ମରେ ଗ୍ରହଣକୁ ବହୁ ମାନ୍ୟତା ଦିଆଯାଏ। ଏହି ସୂର୍ଯ୍ୟଗ୍ରହଣ ରେବତୀ ନକ୍ଷତ୍ର ଏବଂ ମୀନ ରାଶିରେ ଅନୁଷ୍ଠିତ ହେବ, ଯାହା ରାତି 9:12ରୁ ଆରମ୍ଭ ହୋଇ ବିଳମ୍ବିତ ରାତି 1:25ରେ ଶେଷ ହେବ। ସବୁଠାରୁ ବଡ଼ କଥା ହେଉଛି, 54 ବର୍ଷ ପରେ ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଘଟୁଅଛି। ଏହି ସୂର୍ଯ୍ୟପରାଗ ନବରାତ୍ରି ଅର୍ଥାତ୍ ଚୈତ୍ର ଅମାବାସ୍ୟାରେ ଗୋଟିଏ ଦିନ ପୂର୍ବରୁ ଘଟିବାକୁ ଯାଉଛି, ଯାହା କିଛି ରାଶିର ଲୋକଙ୍କ ପାଇଁ ସୁଖ ଆଣିଦେବ। ସୂର୍ଯ୍ୟଗ୍ରହଣର ପ୍ରଭାବ ହେତୁ ଏହି ଭାଗ୍ୟଶାଳୀ ରାଶି ଚିହ୍ନ ପାଇଁ ଭଲ ଦିନ ଆରମ୍ଭ ହେବ। ସେମାନେ ଚାକିରି, ପରିବାର, ବ୍ୟବସାୟ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। କେଉଁ ରାଶି ଚିହ୍ନ ସୂର୍ଯ୍ୟଗ୍ରହଣରୁ ଉପକୃତ ହେବ, ଆସନ୍ତୁ ଜାଣିବା। ପ୍ରଥମେ ମକର ରାଶି। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ମକର ରାଶିର ଲୋକମାନଙ୍କ ପାଇଁ ଭାଗ୍ୟବାନ ବୋଲି ପ୍ରମାଣିତ ହେବ। ଆପଣ ରୋଜଗାରର ନୂତନ ଉତ୍ସ ପାଇବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଆପଣ ଦୀର୍ଘ ସମୟ ଧରି ଯୋଜନା କରୁଥିବା କାର୍ଯ୍ୟରେ ଆପଣ ସଫଳ ମଧ୍ୟ ହୋଇପାରିବେ। ଆପଣ ଟଙ୍କା ସଞ୍ଚୟ କରିବାରେ ସଫଳ ହୋଇପାରିବେ। ସହଭାଗିତାରେ କରାଯାଇଥିବା ବ୍ୟବସାୟରେ ଆପଣ ବୃଦ୍ଧି ମଧ୍ୟ ପାଇପାରିବେ। ନିୟୋଜିତ ଲୋକଙ୍କ କାର୍ଯ୍ୟକୁ ପ୍ରଶଂସା କରାଯିବ। ଦ୍ୱିତୀୟରେ ବୃଷ ରାଶି। ଏହି ସୂର୍ଯ୍ୟଗ୍ରହଣ ବୃଷ ରାଶିର ଲୋକଙ୍କୁ ଖୁସି ଦେବ। ଇଚ୍ଛାକୃତ ଚାକିରିରେ ସନ୍ଧାନ ମଧ୍ୟ ସମାପ୍ତ ହୋଇଯିବ। ଆପଣ ମାନସିକ ଚାପରୁ ମଧ୍ୟ ମୁକ୍ତି ପାଇପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ଭଲ ଖବର ପାଇପାରିବେ। ପରିବାରର ଶକ୍ତି ସହିତ ଆର୍ଥିକ ଶକ୍ତି ଆସିବ। ବ୍ୟବସାୟରେ ଅଟକି ରହିଥିବା ଟଙ୍କା ଫେରସ୍ତ ହେବ। ତୃତୀୟରେ ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ସୂର୍ଯ୍ୟଗ୍ରହଣ ସେମାନଙ୍କର ଇଚ୍ଛା ପୂରଣ କରିବ। ଆସନ୍ତା ଏକ ମାସରେ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହା ଏକ ଭଲ ସମୟ ଅଟେ। ସୁଖ ଏବଂ ସମୃଦ୍ଧିର ବୃଦ୍ଧି ହେବ। ଶତ୍ରୁମାନେ କାର୍ଯ୍ୟପଥରେ ଆସିପାରିବେ ନାହିଁ। ଏହି ସମୟ ମଧ୍ୟରେ ପରିବାରରେ ଆସୁଥିବା ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ଏହା ବ୍ୟତୀତ ଏହା ସ୍ୱାସ୍ଥ୍ୟ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ। କର୍ମକ୍ଷେତ୍ରରେ ଆପଣ ଅଧିକାରୀଙ୍କ ଠାରୁ ସମର୍ଥନ ପାଇବେ। ଆପଣ ନୂତନ ଦାୟିତ୍ୱ ପାଇପାରନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।